ପୃଥିବୀ ଏ ସେଇ ଜାଗା ଯେଉଁଠି ଆମେ ରହୁଛେ, ଯେଉଁଠି ଆମ ଘର। ଆମେ ସମସ୍ତେ ଜାଣିଛେ, ଯେଉଁ ଜିନିଷ ସୃଷ୍ଟି ହୁଏ, ସେ ଜିନିଷ ନଷ୍ଟ ବି ହୁଏ। ଠିକ୍ ସେଇଭଳି ପୃଥିବୀ ଆରମ୍ଭ ହୋଇଥିଲା 4.5 ବିଲିୟନ ପୂର୍ବରୁ। କିନ୍ତୁ ଏଇ ପୃଥିବୀ କେମିତି ନଷ୍ଟ ହେବ, କେବେ ନଷ୍ଟ ହେବ, କହିବା ଟିକେ କଷ୍ଟ। ଆଜି ଏଇ ଭିଡ଼ିଓରେ ପୃଥିବୀ କେମିତି ନଷ୍ଟ ହେବ, କେବେ ନଷ୍ଟ ହେବ, ତା ବିଷୟରେ କଥା ହେବା। ନମ୍ବର 1, ବିଗ୍ କ୍ରାଞ୍ଚ ଥିଓରି। ଆମେ ସମସ୍ତେ ଜାଣିଛେ, ଆମ ବ୍ରହ୍ମାଣ୍ଡ ଧୀରେ ଧୀରେ ବଢ଼ି ଚାଲିଛି। ଇଏ ବଢ଼ିବା କେବେ ବନ୍ଦ ହେବ, କାହାକୁ ଜଣା ନାହିଁ। କିନ୍ତୁ ବିଗ୍ କ୍ରାଞ୍ଚ ଥିଓରିରୁ ଜଣାପଡ଼ୁଛି, ଗୋଟେ ଦିନ ଏମିତି ଆସିବ, ବ୍ରହ୍ମାଣ୍ଡ ବଢ଼ିବା ବନ୍ଦ ହୋଇଯିବ। ସେହି ସମୟରେ ଗୁରୁତ୍ୱାକର୍ଷଣ ଶକ୍ତି ଯୋଗୁଁ ବ୍ରହ୍ମାଣ୍ଡ ଛୋଟ ହେବାକୁ ଲାଗିବ ଆଉ ଛୋଟ ହୋଇ ହେଇ ଗୋଟିଏ ବିନ୍ଦୁର ଆକାର ନେବ। ପୃଥିବୀର ସାଥେ ସାଥେ ଯାହାକୁ ଆମେ ଆକାଶଗଙ୍ଗା, ମିଲ୍କି we Galaxy କହୁଛେ, ପୁରା ଶେଷ ହୋଇଯିବ। ଚିନ୍ତା କରିବାର କିଛି କଥା ନାହିଁ। ଏହି ପ୍ରକ୍ରିୟାକୁ ହେବାର ଲମ୍ବା ସମୟ ଲାଗିବ। ଏହି ସମୟକୁ ଆମକୁ କିଛି ବି ଜଣା ନାହିଁ। ସାଇଣ୍ଟିଷ୍ଟ କହୁଛନ୍ତି, ଯେବେ ଇଏ ସମୟ ଆସିବ, ଏତେ ଜଲ୍ଦି ହେଇଯିବ, ୟାଠୁ ବଞ୍ଚିବା ଅସମ୍ଭବ ହୋଇଯିବ। ବ୍ରହ୍ମାଣ୍ଡ ସୃଷ୍ଟି ହେବ, ନଷ୍ଟ ହେବ, ଏଇଭଳି ପ୍ରକ୍ରିୟା ଚାଲିଥିବ। ନମ୍ବର 2, ବିଗ୍ କ୍ରାଞ୍ଚ ଥିଓରି ପରି ଆଉ ଗୋଟେ ଥିଓରି ଅଛି, ଯାହାକୁ ଆମେ ହିଟ୍ ଡେଥ୍ ଥିଓରି ନାମରେ ଜାଣୁଛେ। ଏହି ଥିଓରିରେ ବ୍ରହ୍ମାଣ୍ଡ ବଢ଼ିବା ବନ୍ଦ ହେବନି। ଇଏ ଏତେ ଜୋରରେ ବଢ଼ିବ, ତାରା ନକ୍ଷତ୍ର ବହୁତ ଦୂରକୁ ଚାଲିଯିବେ। ଆଉ ଯଦି ଏମିତି ହେବ, ଆମ ପୃଥିବୀରେ ଜୀବନ ରହିବା ସମ୍ଭବ ହେବନି। ଏହି ପ୍ରକ୍ରିୟାରେ ସୂର୍ଯ୍ୟ ତାରା ଦୂରକୁ ଯିବାରୁ ପୃଥିବୀକୁ ଆଲୋକ ଶକ୍ତି ମିଳିପାରିବ ନାହିଁ, ଯାହାର କାରଣରୁ ପୃଥିବୀରେ ଜୀବନ ରହିବା ଅସମ୍ଭବ ହୋଇଯିବ। ନମ୍ବର 3, ପୃଥିବୀର କେନ୍ଦ୍ର ଜାମ୍ ହେଇଯିବାର ଡର। ପୃଥିବୀର କେନ୍ଦ୍ର ଜାମ୍ ହେଇଯିବାରୁ ପୃଥିବୀରୁ ଜୀବନ ଶେଷ ହୋଇପାରେ। ଠିକ୍ ୟା ଉପରେ 2003ରେ ହଲିଉଡ଼ରେ ଦ କୋର୍ ନାମର ଫିଲ୍ମ ବନିସାରିଛି, ଯେଉଁଠି ପୃଥିବୀର କେନ୍ଦ୍ର ରୋଟେଟ୍ କରିବା ବନ୍ଦ ହୋଇଯାଉଛି। ଆମେରିକା ସରକାର ପୃଥିବୀର କେନ୍ଦ୍ର ପର୍ଯ୍ୟନ୍ତ ଡ୍ରିଲିଂ କରିକି ରୋଟେସନକୁ ଠିକ୍ କରିବାକୁ ଚେଷ୍ଟା କରୁଛନ୍ତି। ଆକ୍ଟିଭ୍ କୋର୍ ନ ହେବାରୁ ପୃଥିବୀର ମ୍ୟାଗ୍ନେଟିକ୍ ସରିଯିବ। ପୃଥିବୀ ଉପରେ ଜୀବନର ନଷ୍ଟ ହେବାର ସମ୍ଭାବନା ଥାଏ। ପୃଥିବୀର ଏହି ଚୁମ୍ବକୀୟ କ୍ଷେତ୍ର କମ୍ ହେବାର ଖବର ଆସୁଛି। କିନ୍ତୁ ଏଥିରେ ଚିନ୍ତା କରିବାର କିଛି କଥା ନାହିଁ, କାହିଁକି ନା ଇଏ ଦିଗ ବଦଳିବାରୁ ହେଉଛି। ଏଇଠି ବଡ଼ ପ୍ରଶ୍ନ, ପୃଥିବୀରୁ କ'ଣ ମ୍ୟାଗ୍ନେଟିକ୍ ପାୱାର ସରିଯିବ? ନମ୍ବର 4, ୱାଣ୍ଡରିଂ ଷ୍ଟାର। କେତେ ବର୍ଷରୁ ସୂର୍ଯ୍ୟର ଚାରିପଟେ ଆମ ଗ୍ରହ ଘୂରି ବୁଲୁଛି। ଏମିତିରେ କେଉଁ ତାରା ପୃଥିବୀର ପାଖକୁ ଆସିଯାଏ ତ କ'ଣ ହେବ? 2015ରେ ହେଇଥିବା ଗୋଟେ ରିସର୍ଚ୍ଚରେ କୁହାଯାଇଛି, ଏମିତି ହେଇପାରିବ ଆଉ ଏ ଜଲ୍ଦି ବି ହେଇପାରିବ। ବୈଜ୍ଞାନିକ ଦୃଷ୍ଟିରୁ ଦୁଇଟା ତାରା ପାଖକୁ ଆସିଗଲେ ସମସ୍ୟା ସୃଷ୍ଟି କରିପାରିବ। GL 710 ତାରା ପୃଥିବୀର ଏତେ ପାଖରେ ଅଛି, 1.36 ମିଲିୟନ ବର୍ଷ ଭିତରେ ପୃଥିବୀ ପାଖରେ ପହଞ୍ଚିଯିବ। ଏମିତିରେ ଇଏ ତାରା ଆମ ସୌରମଣ୍ଡଳରେ ପହଞ୍ଚିଗଲେ ପୃଥିବୀ ଉପରେ ବିପଦ ଆସିପାରେ। ନମ୍ବର 5ରେ ଅଛି ଗ୍ଲୋବାଲ ୱାର୍ମିଂ। ଏଥିରେ କୌଣସି ସନ୍ଦେହ କରିବାର ନାହିଁ, ଆମ ପୃଥିବୀରେ ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି। ନର୍ଥ ସାଉଥରେ ଦିନକୁ ଦିନ ବରଫ ଜୋରରେ ତରଳି ଚାଲିଛି। ଆସୁଥିବା ଭବିଷ୍ୟତରେ ଆମ ପୃଥିବୀରେ ବଡ଼ ବଡ଼ ସହର ପାଣିରେ ବୁଡ଼ିଯିବ। କାର୍ବନ ଡାଇଅକ୍ସାଇଡ୍ ଯୋଗୁଁ ଆମ ପୃଥିବୀରେ ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି। ଆଉ ଏମିତି ଯଦି ଚାଲିଥିବ, ଆସୁଥିବା ଦିନରେ ଆମ ପୃଥିବୀ ଶୁକ୍ର ଗ୍ରହ ଭଳିଆ ହେଇଯିବ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଥିରେ ସବସ୍କ୍ରାଇବ୍ କରି ସେୟାର ମଧ୍ୟ କରନ୍ତୁ।